ଭକ୍ତଙ୍କ ଦାବି ପଞ୍ଚକରେ ପ୍ରବଳ ଭିଡ଼ ଦୃଷ୍ଟିରୁ ଖୋଲାଯାଉ ଚାରିଦ୍ୱାର। ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ଜିଦ୍ରେ ଅଟଳ ରାଜ୍ୟ ସରକାର। ଭକ୍ତ ପଛେ ଯନ୍ତ୍ରଣା ପାଆନ୍ତୁ, ବୟସ୍କ ଦର୍ଶନରୁ ବଞ୍ଚିତ ହୁଅନ୍ତୁ, ଖୋଲିବନି ଦ୍ୱାର। ଚାରିଦ୍ୱାର ଖୋଲିବାକୁ କାହିଁକି ସମ୍ମାନର ପ୍ରଶ୍ନ କରିଛନ୍ତି ରାଜ୍ୟ ସରକାର। ଜଗନ୍ନାଥ ସଂସ୍କୃତି ବିରୋଧୀ ନୁହେଁ କି ବିଜେଡି ସରକାରଙ୍କ ଆଭିମୁଖ୍ୟ। ଛତିଶଗଡ଼ ରାଜ୍ୟପାଳ ବି ଭକ୍ତଙ୍କର ଯନ୍ତ୍ରଣା ଦେଖି ରଖିଥିଲେ କ୍ଷୋଭ। ପବିତ୍ର କାର୍ତ୍ତିକ ମାସ ପାଇଁ ସିଂହଦ୍ୱାରରେ ଭକ୍ତଙ୍କର ଅସମ୍ଭବ ଭିଡ଼। ଜଗାଦର୍ଶନ ପାଇଁ ବ୍ୟାରିକେଡ୍ ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା, ଭକ୍ତଙ୍କ ପାଇଁ ସାଜିଛି ଯନ୍ତ୍ରଣାଦାୟକ। ଗୁରୁବାରଠାରୁ ପଞ୍ଚକ ଆରମ୍ଭ ହେଉଥିବାରୁ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ନିଶ୍ଚିତ। ତଥାପି ଶ୍ରୀମନ୍ଦିର ଚାରିଦ୍ୱାର ନ ଖୋଲିବା ଜିଦ୍ରେ ଅଟଳ ରାଜ୍ୟ ସରକାର। କାହିଁକି ସରକାରଙ୍କର ଏତେ ଜିଦ୍? ଭକ୍ତ ପଛେ ଯନ୍ତ୍ରଣା ଭୋଗନ୍ତୁ, ବୟସ୍କମାନେ ପଛେ ଦର୍ଶନରୁ ବଞ୍ଚିତ ହୁଅନ୍ତୁ, ତଥାପି ଅନ୍ୟ ତିନି ଦ୍ୱାର ଖୋଲାଯିବ ନାହିଁ। ଦ୍ୱାର ଖୋଲିବା ପରିବର୍ତ୍ତେ ବୟସ୍କଙ୍କୁ ଶ୍ରୀମନ୍ଦିର ନ ଆସିବାକୁ ପରାମର୍ଶ ଦେବା ଭଳି ସମ୍ବେଦନହୀନ କାର୍ଯ୍ୟ କରିବାକୁ ବି ପଛାଉନାହାନ୍ତି ମୁଖ୍ୟ ପ୍ରଶାସକ। ସେପଟେ ଚାରିଦ୍ୱାର ନ ଖୋଲିଲେ ପରିସ୍ଥିତି ଅଣାୟତ ହେବ ବୋଲି ଚେତାଇ ଦେଇଛନ୍ତି ବରିଷ୍ଠ ସେବାୟତ। ଯେଉଁମାନେ ଅତ୍ୟଧିକ ବୟସାଧିକ କାରଣରୁ କିମ୍ବା ଶାରୀରିକ ଦୁର୍ବଳ କାରଣରୁ ଅନୁଭବ କରୁଛନ୍ତି ଯେ ସେମାନେ ଏତେ ସମୟ ଠିଆ ହେଇପାରିବେ ନାହିଁ, ସେମାନେ ଯେଉଁଠି ଥାଇକି ମହାପ୍ରଭୁଙ୍କୁ ଡାକିଲେ ମଧ୍ୟ ଭଗବାନ ତାଙ୍କ କଥା ଶୁଣିବେ। ତେଣୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଭିଡ଼ ଭିତରକୁ ନ ପଶିବା ପାଇଁ ମଧ୍ୟ ଆମେ ତାଙ୍କୁ ଅନୁରୋଧ କରୁଛୁ। ବହୁ ଲୋକ ଦର୍ଶନ କରିପାରୁନାହାନ୍ତି, ଚିପା ଚିପିରେ ତା ଭିତରେ କେତେ କଷ୍ଟରେ ଆମେ ଯାହା ଆପଣ ଯାହା ଜଣେ ଦୁଇ ଜଣ ଚାରି ଜଣ ଭିଜୁଆଲ ଦେଖୁଛନ୍ତି, ଶହ ଶହ ଲୋକମାନଙ୍କ ଅସୁବିଧା ହେଉଛି, କାନ୍ଦି ବବି ଲୋକ ବ୍ୟାକ୍ କରୁଛନ୍ତି। ଏଠି କ'ଣ ବାଦ ବିବାଦ ରାଜନୀତି କିଛି ଦରକାର ନାହିଁ, ଏଠି ଗୋଟେ ସହାନୁଭୂତି ଜିନିଷ ଦରକାର। ପ୍ରତ୍ୟେକ ଲୋକର କୋପୋଷଣ ଦରକାର ଯେ ହଁ ଆମେ ଚାରିଦ୍ୱାର ଖୋଲିଦେବା, ଲୋକଙ୍କୁ ଛାଡ଼ିଦେବା, ତାପରେ ଆମର ପୁଣି ପରିକ୍ରମା ପଦ୍ଧତି ଆରମ୍ଭ ହେବ। ଆଗ ଏଇ ଯେଉଁ ପଞ୍ଚୁକଟା ଭଲ ଭାବରେ କଟିଯାଉ। 2019ରେ ଶ୍ରୀମନ୍ଦିର ଚାରିଦ୍ୱାର ବନ୍ଦ କରି ଗୋଟିଏ ଦ୍ୱାର ଖୋଲିବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ନିଷ୍ପତ୍ତିକୁ ପାଳନ କରିବାକୁ 2022 ଫେବୃଆରୀ 3ରେ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ସେବେଠାରୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରୁଛନ୍ତି ଭକ୍ତ। ନିକଟରେ ଭକ୍ତଙ୍କ ଯନ୍ତ୍ରଣା ଦେଖି କ୍ଷୋଭ ପ୍ରକାଶ କରିଥିଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦ। ଶାସନ ଓ ପ୍ରଶାସନ ଭକ୍ତଙ୍କ ଯନ୍ତ୍ରଣାକୁ ଅନୁଭବ କରିବା ଆବଶ୍ୟକ ବୋଲି ରଖିଥିଲେ ପ୍ରତିକ୍ରିୟା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିକଟରେ ଜଗାଦର୍ଶନ ପାଇଁ ଯାଇଥିବା ବେଳେ ଭକ୍ତଙ୍କର ସୁବିଧାରେ ଦର୍ଶନ ଉପରେ ଗୁରୁତ୍ୱ ଦେଇଥିଲେ। ହେଲେ ଏହାର କୌଣସି ପ୍ରଭାବ ରାଜ୍ୟ ସରକାରଙ୍କ ଉପରେ ନାହିଁ। ରାଜ୍ୟ ସରକାରଙ୍କର ଏହି ଜିଦ୍ଖୋର ମନୋଭାବକୁ ନେଇ ଭକ୍ତମାନେ ବି ଖପା। ଅଲଗା କରିବାର ଅଧିକାର କାହାର ହେଇକି ନାହିଁ, ଭକ୍ତ ଭଗବାନଙ୍କୁ ଦେଖିବ। ହଁ, ଭକ୍ତ ହେଉଛି ସବୁଠୁ ବଡ଼ ଭଗବାନଙ୍କର, ତେଣୁ ଜଗନ୍ନାଥଙ୍କୁ ଦେଖିବାର ଅଧିକାର ପ୍ରତ୍ୟେକ ଲୋକର ଅଛି। ଏଗୁଡ଼ିକ ତ ଭକ୍ତମାନେ ବହୁବାର କହିବି ଆସିଲେଣି ନା, ଯେତେ ସୁବିଧାରେ ଦର୍ଶନ ହେବ ସେତେ ଭଲ। କାଲି ସେମିତି ଛିଡ଼ା ହେଇ ସନ୍ଧ୍ୟା ହେଇଗଲା, ଆନ୍ଦ ବଜାର ଯାଇକି ବସିଛୁ, ମାନେ ଦେହ ମୁଣ୍ଡ କ'ଣ ହେଇଯାଉଛି, ବସିଛୁ। ଆଉ କ'ଣ ସୁବିଧା ସରକାର କ'ଣ ସୁବିଧା କରୁଛନ୍ତି? ହଁ, ଖୋଲିବ, ଖୋଲିଲେ ଲୋକଙ୍କ ପାଇଁ ଭଲ ସୁରକ୍ଷିତ ନା, ଲୋକ ସୁବିଧାରେ ଯାଇପାରିବେ, ସେ ଖୋଳାରେ ଆସିପାରିବେ। କାହିଁ ସେଇଟା କୋଉଠି ହଉଛି? କାହିଁ 4ଟା ବେଳୁ ଗାଁରୁ ଆସିଲୁଣି, 11ଟା ବେଳୁ ଏଠି ଠିଆ ହେଲୁଣି, 75 ବର୍ଷ ହେଲାଣି। ଗୋଟେ ଛୋଟ ଛୁଆ ଧରିକି ଆସିଛି, ପିଲାର ଅଜ୍ଞାନ ଜୁଆଇନ କରିଛି। ଏଇ ଆଇନଟା କ'ଣ ପାଇଁ କରିଛି? ଚାରିଦ୍ୱାର ଖୋଲା ହଉଥିଲା, ଲୋକ ଦର୍ଶନ କରିଥିଲେ, ଏଇ ଆଇନ କ'ଣ ପାଇଁ କଲେ? କାହିଁକି ଲୋକ ଖରାରେ ସିଝୁଛନ୍ତି? ଚାରିଦ୍ୱାର ଖୋଲିବାକୁ କାହିଁକି ସମ୍ମାନର ପ୍ରଶ୍ନ କରିଛନ୍ତି ରାଜ୍ୟ ସରକାର? ଭକ୍ତଙ୍କ ଭାବାବେଗ ପ୍ରତି କାହିଁକି ଏତେ ସମ୍ବେଦନହୀନ ବିଜେଡି ସରକାର? ଚାରିଦ୍ୱାର ସବୁ ଭକ୍ତଙ୍କ ପାଇଁ ଖୋଲିଦେଲେ ସମସ୍ୟା ସମାଧାନ ହୋଇଯିବ, କିନ୍ତୁ ଏ ଅପାରଗ ଅଧିକାରୀମାନେ ଚାରିଦ୍ୱାର ଖୋଲିବେ ନାହିଁ। କାରଣ ଯାହା ନିଷ୍ପତ୍ତି ନେବେ ନବୀନ ସରକାର, ନବୀନ ସରକାର କ୍ୟାବିନେଟ୍ର ସିଏ ହୁଅନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଜଣାନ୍ତରେ ହିଁ ନିଷ୍ପତ୍ତି ହୋଇଛି। ତେଣୁ ନବୀନ ପଟ୍ଟନାୟକ ଚାହିଁଲେ ସେ କ୍ୟାବିନେଟ୍ ନିଷ୍ପତ୍ତିରୁ ସିଏ ପୁଣି ପୁନଃ ଆଉଥରେ ଚେଞ୍ଜ କରିପାରିବେ, ନହେଲେ ଅଧିକାରୀମାନେ ଚେଞ୍ଜ କରିପାରିବେ ନାହିଁ। କେବଳ ସରକାରଙ୍କ ଗୋଟେ ଅହମ୍ଭାବ ଅହମିକା ତାଙ୍କର, ଯେ ଜବରଦସ୍ତ ଆମେ ଯାହା କରୁଛୁ ତୁମେ ମାନିବାକୁ ବାଧ୍ୟ। ଯେ ବଡ଼ଦାଣ୍ଡରେ ଜିଲ୍ଲାପାଳ ପରଦିନ କହିଲେ ଯେ ଆମେ ଆଉ ବାରିକେଟ ପଢ଼େଇବୁ, ଏହାର ସଲ୍ୟୁସନ କ'ଣ? ବାରିକେଟ ପଢ଼େଇବା? ତାହେଲେ ଆଜ୍ଞା 18 ନଳାଠୁ କରିଦେଉନାହାନ୍ତି ବାରିକେଟ? ଚାରିଦ୍ୱାର ଖୋଲିବା ସମ୍ପର୍କରେ ନିଷ୍ପତ୍ତି ନେବା ପରିବର୍ତ୍ତେ ମାର୍କେଟ ଛକ ଯାଇ ବ୍ୟାରିକେଡ୍ ସମ୍ପ୍ରସାରଣ କରି ନିଜ କାମ ସାରିଦେଇଛି ଶ୍ରୀ
ଶ୍ରୀମନ୍ଦିର ପ୍ରଶାସନ। ଏହା କୌଣସି ଦୃଷ୍ଟିରୁ ବି ଭକ୍ତଙ୍କର ଯନ୍ତ୍ରଣା ଉପଶମ କରିପାରି ନାହିଁ। ରାଜ୍ୟ ସରକାରଙ୍କର ଏଭଳି ଆଭିମୁଖ୍ୟ ଜଗନ୍ନାଥ ସଂସ୍କୃତି ବିରୋଧୀ ନୁହେଁ କି? ଏହି ଜିଦ୍ଖୋର ମନୋଭାବ ବିରୋଧରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपणक आम भिड्टे भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।